ଷଡ଼ଯନ୍ତ୍ରକାରୀ ଜିଲ୍ଲାପାଳ ହତ୍ୟା ଅଭିଯୁକ୍ତ ଆଇଏଏସ୍ ମନୀଷ ଅଗ୍ରୱାଲଙ୍କୁ ଖସାଇବା ପାଇଁ ଚକ୍ରାନ୍ତ। ଦେବନାରାୟଣ ପଣ୍ଡା ମୃତ୍ୟୁ ମାମଲାରେ ପତ୍ନୀଙ୍କ ବଡ଼ ଅଭିଯୋଗ, ତାଙ୍କ ପକ୍ଷ ରଖିବାକୁ ଦିଆ ନଯିବା ପାଇଁ ହୋଇଥିଲା ଚକ୍ରାନ୍ତ। ସେଇଦିନ ସେଇ କେସ୍ରେ ହିୟରିଂ ହେଲାନି, ଏମିତି ଥରେ ନୁହଁ ଦୁଇ ଦୁଇ ଥର ଆମ ସହିତ ହେଇଛି। ହାଇକୋର୍ଟଙ୍କ ଅର୍ଡର ବିରୋଧରେ ଯାଇପାରନ୍ତି ସୁପ୍ରିମକୋର୍ଟ, କହିଲେ ମନୀଷ ହତ୍ୟାକାରୀ ରଖିଛି ପ୍ରମାଣ। ପୁରା ଏଭିଡେନ୍ସ ସହିତ କହିବି ଯେ ମନୀଷ ଅଗ୍ରୱାଲ କେମିତି ଭାବେ ମର୍ଡର କରିଛି। ମନୀଷ ଓ ତାଙ୍କ ସହଯୋଗୀଙ୍କ ବିରୋଧରେ ଦଫା 306, 120 ବି ଓ 34ରେ ଚାଲିବ ମାମଲା। ମନୀଷ ଅଗ୍ରୱାଲ ଆଇଏଏସ୍ ପୂର୍ବତନ ଜିଲ୍ଲାପାଳ, ଭି ଭେଣୁ ଡାଟା ଏଣ୍ଟ୍ରି ଅପରେଟର ମାଲକାନଗିରି ଜିଲ୍ଲାପାଳଙ୍କ ଅଫିସ, ପ୍ରକାଶ ସ୍ୱାଇଁ ମାଲକାନଗିରି ଜିଲ୍ଲାପାଳଙ୍କ ଷ୍ଟେନୋ, ଭଗବାନ ପାଣିଗ୍ରାହୀ ପୂର୍ବତନ ଷ୍ଟେନୋ, ମାଲକାନଗିରି ଜିଲ୍ଲାପାଳଙ୍କ ବ୍ୟକ୍ତିଗତ ସହାୟକ ଦେବନାରାୟଣ ପଣ୍ଡାଙ୍କର ଏମାନେ ହତ୍ୟା ଅଭିଯୁକ୍ତ। ଅଭିଯୋଗ ଆଣିଛନ୍ତି ଦେବନାରାୟଣଙ୍କ ପରିବାର। ଏପଟେ ନଜର ପକାନ୍ତୁ ହାଇକୋର୍ଟଙ୍କ ଅର୍ଡର ଉପରେ। ହତ୍ୟା ଦଫା 302କୁ କାଟି ଦେଇଛନ୍ତି ହାଇକୋର୍ଟ, ହେଲେ ଆତ୍ମହତ୍ୟା ପାଇଁ ପ୍ରବର୍ତ୍ତାଇବା ଅର୍ଥାତ୍ ଦଫା 306, ଅପରାଧିକ ଷଡ଼ଯନ୍ତ୍ର 120 ବି ଓ ଦଫା 34ରେ ମାମଲାର ଶୁଣାଣି ଜାରି ରହିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ତେବେ କୋର୍ଟଙ୍କ ନିର୍ଦ୍ଦେଶକୁ ଗ୍ରହଣ କରିପାରୁନାହାନ୍ତି ପରିବାର। ପତ୍ନୀ ବନଜା ପଣ୍ଡା ଅଭିଯୋଗ କରିଛନ୍ତି ଆଇଏଏସ୍କୁ ଖସାଇବା ପାଇଁ ଚକ୍ରାନ୍ତ ହୋଇଛି, ଆବଶ୍ୟକ ପଡ଼ିଲେ ସେ ସୁପ୍ରିମକୋର୍ଟକୁ ଯିବେ। ହାଇକୋର୍ଟରେ ସେମାନେ ଆସିଲା ପରେ ଆମକୁ ନୋଟିସ୍ ହେଇଥିଲା ଏଫଆଇଆର୍ ହେବା ପାଇଁ, ଆଉ ଯେଉଁ ଡେଟ୍ ଦିଆଯାଇଥିଲା ହାଇକୋର୍ଟରେ ଆମକୁ ଏଫଆଇଆର୍ ହେବା ପାଇଁ, ସେଇ ଡେଟ୍ରେ ଆମେ ଏଫଆଇଆର୍ ହେଲୁ, କିନ୍ତୁ ସେଇଦିନ ସେଇ କେସ୍ରେ ହିୟରିଂ ହେଲାନି। ଏମିତି ଥରେ ନୁହଁ ଦୁଇ ଦୁଇ ଥର ଆମ ସହିତ ହେଇଛି। ଷଡ଼ଯନ୍ତ୍ର ନ ହେଇଥିଲେ ଥରେ ହିୟରିଂ ଘୁଞ୍ଚା ଯାଇଥାନ୍ତା, କିନ୍ତୁ ବାରମ୍ବାର ହିୟରିଂକୁ ଘୁଞ୍ଚା ଯାଇନଥିଲା। ଯେ ଲଢ଼ିବେ ସୁପ୍ରିମକୋର୍ଟ ବି ଯିବେ, ନିଶ୍ଚୟ ଯିବି, ମୋତେ ଯେତେ ଦିନ ଯାଏଁ ନ୍ୟାୟ ମିଳିନି ମୁଁ ସେତେ ଦିନ ଯାଏଁ ଲଢ଼େଇ ମୁଁ ରଖିବି। ତତ୍କାଳୀନ ଜିଲ୍ଲାପାଳ ମନୀଷ ଅଗ୍ରୱାଲଙ୍କ ଦୁର୍ନୀତିର ପୁରା ଚିଠା ଥିଲା ଦେବନାରାୟଣଙ୍କ ପାଖରେ। ପୋଲ ଖୋଲିଯିବା ଭୟରେ ତାଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗ ହୋଇଛି। ମାମଲାକୁ ଚପିବା ପାଇଁ ହତ୍ୟାର ସାକ୍ଷୀଙ୍କୁ ବି ମର୍ଡର କରାଯାଇଥିବା ବନଜା ଅଭିଯୋଗ କରିଛନ୍ତି। ମୋ ସ୍ୱାମୀଙ୍କ ଠାରୁ ମୁଁ ଜାଣିଥିଲି, ଆଉ କେମିତି ତାଙ୍କୁ ବି ବାରମ୍ବାର କୁହାଯାଉଥିଲା ଟଙ୍କା କଲେକ୍ସନ ପାଇଁ, ସେ ମାନିନଥିଲେ, କିନ୍ତୁ ମର୍ଡର କରିଦେବେ ସେଇ ଆଶା ନଥିଲା। ଜିଲ୍ଲାପାଳ ଯେ କରପ୍ଟେଡ଼, ସେ କିପରି କରିକି ଟଙ୍କା ଆଦାୟ କରୁଛନ୍ତି, କ'ଣ କରୁଛନ୍ତି, କିଏ କିଏ ତାଙ୍କ ଟଙ୍କା କରପ୍ସନ୍ ପାଇଁ ହେଲ୍ପ କରୁଛନ୍ତି, ସେସବୁ ବିଷୟ ତ ଜାଣିଥିଲେ। ଯେଉଁଟାକି ମାଲକାନଗିରି କୋର୍ଟ କଗ୍ନିଜେନ୍ସ ନେଲା ପରେ ତା ପରଦିନ ଆଇୱିଟନେସ୍ ଜଣଙ୍କୁ ବି ମର୍ଡର କରିଦିଆଗଲା, ତାର ବି ଏଫଆଇଆର୍ ରେଜିଷ୍ଟ୍ରି ପୋଲିସ କଲେନି। ଏବେ ବଡ଼ ପ୍ରଶ୍ନ, କାହିଁକି ପୋଲିସ ହତ୍ୟା ମାମଲା ରୁଜୁ କରିନଥିଲା? କାହା ଚାପରେ ଆଇଏଏସ୍ ମନୀଷଙ୍କୁ ଦିଆଯାଇଥିଲା ସୁରକ୍ଷା? କ୍ରାଇମବ୍ରାଞ୍ଚ କାହିଁକି ତଦନ୍ତକୁ କଲା ବାଟବଣା? ଆଇଏଏସ୍ ବୋଲି ଆଇନ ଠାରୁ ଉପରେ କି ମନୀଷ? ସମସ୍ତ ଅଭିଯୁକ୍ତଙ୍କ କଲ୍ ଡିଟେଲ୍ସ ସଂଗ୍ରହ କରାଯାଇଥିଲା କି? କାହିଁକି ମନୀଷ ଅଗ୍ରୱାଲଙ୍କ ବିରୋଧରେ ହୋଇନାହିଁ ଆକ୍ସନ? ବ୍ୟୁରୋ ଇନ୍ଫୋର୍ସ କଟକରୁ ଇମ୍ରାନ ଖାନଙ୍କ ରିପୋର୍ଟ, ଆର୍ଗସ୍ ନ୍ୟୁଜ୍।